ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଜିତିଲା ଦୃଷ୍ଟିହୀନ ଟି-20 ବିଶ୍ୱକପ୍। ତୃତୀୟ ଥର ଚାମ୍ପିୟନ ହେଲା ଭାରତ। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ବାଂଲାଦେଶକୁ ହରାଇ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଟ୍ରଫି ଜିତିଲା ଟିମ୍ ଇଣ୍ଡିଆ। ତେବେ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ବେଙ୍ଗାଲୁରୁରେ ଖେଳାଯାଇଥିଲା। ଏମ୍ ଚିନ୍ନା ସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିବା ସହ ବାଂଲାଦେଶକୁ 220 ରନରେ ପରାସ୍ତ କରିଛି। ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ବ୍ୟାଟିଂ କରି ଦଳ 20 ଓଭରରେ 277 ରନ୍ ବିଶାଳ ସ୍କୋର କରିଥିଲା। ଟିମ୍ ଇଣ୍ଡିଆ ନିଜ ଇନିଂସରେ କେବଳ ଦୁଇଟି ୱିକେଟ୍ ହରାଇଥିବା ବେଳେ ବାଂଲାଦେଶ 20 ଓଭରରେ ମାତ୍ର 157 ରନ୍ ସ୍କୋର କରିପାରିଥିଲେ। ଆଉ ଶେଷକୁ ବାଂଲାଦେଶକୁ ହରାଇ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଉପରେ କବଜା କରିଥିଲା ଟିମ୍ ଇଣ୍ଡିଆ। ସୂଚନାଯୋଗ୍ୟ ଯେ, ତୃତୀୟ ଥର ପାଇଁ ଭାରତ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଜିତିଛି। ଏହା ପୂର୍ବରୁ ଭାରତ 2012, 2017ରେ ମଧ୍ୟ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଟ୍ରଫି ହାତେଇଥିଲା।